ଇଞ୍ଜିନ୍ ଆରମ୍ଭ କରନ୍ତୁ, କ୍ଲଚ୍ ଦବାଇ ଗିଅର ଲଗାନ୍ତୁ, ତାପରେ କ୍ଲଚ୍କୁ ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ପ୍ରାୟ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ପହଞ୍ଚିବା ପରେ କ୍ଲଚ୍କୁ ପୁଣି ଥରେ ଦବାନ୍ତୁ। ଗିଅର ଅନୁପାତ ବୃଦ୍ଧି କରନ୍ତୁ ଏବଂ କ୍ଲଚ୍କୁ ପୁଣି ଥରେ ଛାଡ଼ି ଦିଅନ୍ତୁ ଏବଂ ଏକାକାଳୀନ ଗତି ବୃଦ୍ଧି କରନ୍ତୁ। ବ୍ରେକ୍ ଲଗାଇବା ସମୟରେ ଗିଅର ତଳକୁ ସ୍ଥାନାନ୍ତର କରନ୍ତୁ। ନୂଆ ଗାଡ଼ି ଚାଳକ ପାଇଁ ଏହା ଖୁବ୍ କଷ୍ଟ ଥିଲା, ହେଲେ ଆକ୍ଟିଭା ଏହାକୁ ଅତି ସହଜ କଲା। ଆପଣ ଏକ ହୋଣ୍ଡା ଆକ୍ଟିଭା କିଣିପାରିବେ ଏବଂ ଗିଅର ସିଫ୍ଟିଂକୁ ସିଭିଟି ଟ୍ରାନ୍ସମିଶନରେ ଛାଡ଼ିପାରିବେ। ଏହି କାରଣରୁ ହୋଣ୍ଡା ଆକ୍ଟିଭା ଦେଶର ସର୍ବାଧିକ ବିକ୍ରି ହେଉଥିବା ଦୁଇ ଚକିଆ ଯାନ ପାଲଟିଲା। କିନ୍ତୁ ଏହା କେବେ ଆରମ୍ଭ ହେଲା, ଲୋକମାନେ ନିରନ୍ତର ଗିଅର ସିଫ୍ଟିଂରୁ କେବେ ମୁକ୍ତି ପାଇଲେ, ଚାଲନ୍ତୁ ଜାଣିବା। ଆପଣମାନଙ୍କ ମଧ୍ୟରୁ କେତେଜଣ ବଡ଼ ହୋଣ୍ଡା ଏଟର୍ନୋକୁ ମନେ ରଖିଛନ୍ତି? ଏହା ଏକ ଗିଅର ସ୍କୁଟର ଥିଲା। ହୋଣ୍ଡା ଆକ୍ଟିଭାର ପ୍ରଥମ ପିଢ଼ି ଏଟର୍ନୋ ଉପରେ ଆଧାରିତ ଥିଲା। ଏଥିରେ ଏକ 102 ସିସି ଇଞ୍ଜିନ୍ ଥିଲା, ଯାହା 7 HP power ଏବଂ 8 NM pick torque ଉତ୍ପାଦନ କରିପାରିଥିଲା। ଇଞ୍ଜିନ୍କୁ ସିଭିଟି ଟ୍ରାନ୍ସମିଶନ ସହିତ ଯୋଡ଼ାଯାଇଥିଲା, ଯାହାଫଳରେ ଗିଅର ସ୍ଥାନାନ୍ତର କରିବାରେ କୌଣସି ଅସୁବିଧା ନଥିଲା। ଏହି ସେଟଅପ୍ ଯୋଗୁଁ ହୋଣ୍ଡା ଆକ୍ଟିଭାର ସର୍ବାଧିକ ଗତି ପ୍ରାୟ 80 କିଲୋମିଟର ପ୍ରତି ଘଣ୍ଟା ଥିଲା। ଡିଜାଇନ୍ ବିଷୟରେ କହିବାକୁ ଗଲେ, ଏହା ସମ୍ପୂର୍ଣ୍ଣ ଧାତୁ ବଡି ସହିତ ବହୁତ ମୌଳିକ ଥିଲା। କୁହାଯାଏ ଯେ ଏହି ପିଢ଼ିର ଆକ୍ଟିଭା ସବୁଠାରୁ ସ୍ଥାୟୀ, ବର୍ତ୍ତମାନର ମଡେଲ ଅପେକ୍ଷା ମଧ୍ୟ ଅଧିକ। ଆକ୍ଟିଭାର ଲେଗ୍ ଏରିଆ ଏବଂ ସିଟ୍ ଉଭୟ ପ୍ରଶସ୍ତ ଥିଲା। ଏହି ସ୍କୁଟରଟି ବଜାରରେ ତୁରନ୍ତ ହିଟ୍ ହୋଇଗଲା ଏବଂ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପରି ମୋଟରସାଇକେଲକୁ କଠିନ ପ୍ରତିଯୋଗିତା ଦେଲା। ଏହା ଲଞ୍ଚ ହେବାର 8 ବର୍ଷ ପରେ ହୋଣ୍ଡା ଆକ୍ଟିଭାକୁ ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଲା। ଆକ୍ଟିଭାର ଦ୍ୱିତୀୟ ପିଢ଼ି ଲଞ୍ଚ ହୋଇଥିଲା। ଏହା ପ୍ରଥମ ସ୍କୁଟର ଥିଲା ଯେଉଁଥିରେ କମ୍ବି ବ୍ରେକ୍ ସିଷ୍ଟମ୍ ଥିଲା, ଯାହା ସ୍କୁଟରର ସୁରକ୍ଷାକୁ ବୃଦ୍ଧି କରିଥିଲା। ଇଞ୍ଜିନ୍ ଏକ ଅଧିକ ଶକ୍ତିଶାଳୀ 109.2 ସିସି ଫୋର୍ ଷ୍ଟ୍ରୋକ୍ ୟୁନିଟ୍ ଥିଲା, ଯାହା 7.68 HP power ଏବଂ 8.7 NM torque ଉତ୍ପାଦନ କରିବାକୁ ସକ୍ଷମ ଥିଲା। ହୋଣ୍ଡା ଆକ୍ଟିଭା 2ଜିରେ ଏକ ନୂତନ ଉପକରଣ କ୍ଲଷ୍ଟର ଥିଲା। ଏଥିରେ ଭଲ ଦେଖାଯାଉଥିବା ଟେଲ୍ ଲ୍ୟାମ୍ପ ଏବଂ ହେଡଲାଇଟ୍ ସହିତ ଏକ ନୂତନ ଡିଜାଇନ୍ ମଧ୍ୟ ଥିଲା। ହୋଣ୍ଡା ଡିଜାଇନରମାନେ ସମୟ ନେଇ ଏକ ସ୍କୁଟର ତିଆରି କଲେ, ଯାହା ଆଜି ମଧ୍ୟ ରାସ୍ତାରେ ଚାଲୁଥିବାର ଦେଖାଯାଉଛି, କାରଣ ଏହି ପିଢ଼ି 2015 ପର୍ଯ୍ୟନ୍ତ ଚାଲିଥିଲା। ଭାରତୀୟ ବଜାରରେ ହୋଣ୍ଡା ହିରୋ ମୋଟୋକର୍ପ୍ସ ଭଳି କମ୍ପାନୀଗୁଡ଼ିକ ଠାରୁ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେଉଥିଲା। ହିରୋ ଏବଂ ହୋଣ୍ଡା ମଧ୍ୟରେ ମିଳିତ ଉଦ୍ୟମ ଶେଷ ହେବା ପରେ ମଧ୍ୟ ହିରୋ ମୋଟୋକର୍ପ୍ସ ବଜାରରେ ଏହାର ସ୍ଥିତି ବଜାୟ ରଖିବାରେ ସଫଳ ହୋଇଥିଲା। ହୋଣ୍ଡାକୁ ମଧ୍ୟ ଏହାର ସ୍ଥିତି ବଜାୟ ରଖିବା ପାଇଁ କିଛି ଭଲ କରିବାକୁ ପଡ଼ିଲା। ତେଣୁ ହୋଣ୍ଡା ଆକ୍ଟିଭା 3ଜି ଆଣିଲା। ଏହି ପିଢ଼ିର ଆକ୍ଟିଭାକୁ ସେହି ପିଢ଼ି ଭାବରେ ଜଣାଶୁଣା, ଯେତେବେଳେ କମ୍ପାନୀ ଡିଜାଇନକୁ ସମ୍ପୂର୍ଣ୍ଣ କରିଥିଲା ଏବଂ ସେବେଠାରୁ ଏଥିରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ହୋଣ୍ଡା ଏହି ପିଢ଼ିରେ ଆକ୍ଟିଭାରେ ଟ୍ୟୁବଲେସ୍ ଟାୟାର ମଧ୍ୟ ପ୍ରଚଳନ କରିଥିଲା। ଆକ୍ଟିଭାରେ ବର୍ତ୍ତମାନ ହୋଣ୍ଡାର ଇକୋ ଟେକ୍ନୋଲୋଜି ଥିଲା, ଯାହାର ଅର୍ଥ ଥିଲା ଭଲ ଇନ୍ଧନ ମାଇଲେଜ୍। 109.2 CC engine ଏବଂ 8 HP power ଏବଂ 8.83 NM torque ଉତ୍ପାଦନ କରୁଥିଲା। ବର୍ଦ୍ଧିତ ପାୱାର ସହିତ ଏହି ସ୍କୁଟର ଏବେ 85 କିଲୋମିଟରରୁ ଅଧିକ ସର୍ବାଧିକ ଗତି ଛୁଇଁପାରିବ। ନୂତନ ରଙ୍ଗ ମଧ୍ୟ ପ୍ରଚଳନ କରାଯାଇଥିଲା। ବୈଶିଷ୍ଟ୍ୟ ଦୃଷ୍ଟିରୁ ଏହି ପିଢ଼ି କମ୍ବି ବ୍ରେକ୍, ବଡ଼ ହେଡଲ୍ୟାମ୍ପ, ଅଧିକ ଆରାମ ପାଇଁ ପ୍ୟାଡେଡ୍ ସିଟ୍, କମ୍ ଇନ୍ଧନ ସୂଚକ ଏବଂ ଆହୁରି ଅନେକ କିଛି ଡିଜାଇନ୍ ସହିତ ପରିପୂର୍ଣ୍ଣ ଭାବରେ ଲୋଡ୍ ଥିଲା। ପୂର୍ବରୁ କୁହାଯାଇଥିବା ପରି 3ଜି ପିଢ଼ି ସେହି ପିଢ଼ି ଥିଲା ଯେତେବେଳେ ହୋଣ୍ଡା ନିଷ୍ପତ୍ତି ନେଇଥିଲା ଯେ ସେମାନେ ଆକ୍ଟିଭାର ଡିଜାଇନ୍ ଉନ୍ନତ କରିଛନ୍ତି। ତେଣୁ ଡିଜାଇନ୍ ବିଭାଗରେ କୌଣସି ଅପଗ୍ରେଡ୍ ହୋଇନଥିଲା। ବୈଶିଷ୍ଟ୍ୟ ଦୃଷ୍ଟିରୁ ମଧ୍ୟ ଆକ୍ଟିଭା 4ଜିରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏକମାତ୍ର ପରିବର୍ତ୍ତନ ଥିଲା ବିଏସ୍ 4 ନିର୍ଗମନ ମାନଦଣ୍ଡ ପୂରଣ କରିବା ପାଇଁ ଇଞ୍ଜିନ୍ର ଡିଟ୍ୟୁନିଂ। ଏହି ଅପଗ୍ରେଡ୍ ଇଞ୍ଜିନ୍ର ଟର୍କ ଟର୍ଣ୍ଣିଂକୁ ବୃଦ୍ଧି କରିଥିଲା, କାରଣ ୟୁନିଟ୍ ବର୍ତ୍ତମାନ 9 ଏନ୍ଏମ୍ ଟର୍କ ଉତ୍ପାଦନ କରୁଥିଲା। ଏହି ଦୁଇଟି ପିଢ଼ି ବହୁତ କମ୍ ସମୟ ବ୍ୟବଧାନରେ ଲଞ୍ଚ ହୋଇଥିଲା। ହୋଣ୍ଡା ଆକ୍ଟିଭା 5ଜି ଏବଂ 6ଜି, ଏହି ଦୁଇଟି ପିଢ଼ି ବହୁତ କମ୍ ବ୍ୟବଧାନରେ ଲଞ୍ଚ ହୋଇଥିଲା। ପଞ୍ଚମ ପିଢ଼ିରେ ହୋଣ୍ଡା ଆକ୍ଟିଭାର ନିର୍ମାଣ ଗୁଣବତ୍ତା ଉନ୍ନତ କରିଥିଲା ଏବଂ ଅଧିକ ରଙ୍ଗ ବିକଳ୍ପ ମଧ୍ୟ ପ୍ରଚଳନ କରିଥିଲା। ଏଥିରେ ଆଗ ଭାଗରେ ନୂତନ ଏଲ୍ଇଡି ଡିଆର୍ଏଲ୍ ଏବଂ ପଛ ଭାଗରେ ପୁନଃ ଡିଜାଇନ୍ କରାଯାଇଥିବା ଟେଲ୍ ଲାଇଟ୍ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ତାପରେ ବିଏସ୍ 6 ନିର୍ଗମନ ମାନଦଣ୍ଡ କାର୍ଯ୍ୟକାରୀ ହେଲା ଏବଂ ନୂତନ ମାନଦଣ୍ଡ ପୂରଣ କରିବା ପାଇଁ ଆକ୍ଟିଭାକୁ ଅପଗ୍ରେଡ୍ କରିବାକୁ ପଡ଼ିଲା। ତେଣୁ ଆକ୍ଟିଭା 6ଜି ଲଞ୍ଚ କରାଯାଇଥିଲା, ଯାହା ବର୍ତ୍ତମାନ ଏକ ପ୍ରୋଗ୍ରାମ ଏଫ୍ଆଇ ସିଷ୍ଟମ ସହିତ ସଜ୍ଜିତ। 109.2 ସିସି ଇଞ୍ଜିନ୍ର ପାୱାର ଫିଗର ପୂର୍ବ ପରି ରହିଛି। ହୋଣ୍ଡା ଆକ୍ଟିଭାରେ ସିଟ୍ ନ ଖୋଲି କେମିତି ପେଟ୍ରୋଲ ଢଳାଯାଇପାରିବ, ସେ ନେଇ ନିଷ୍ପତ୍ତି ନିଆଗଲା, ଯାହା ଏକ ଦୀର୍ଘକାଳୀନ ଚାହିଦା ଥିଲା। ହୋଣ୍ଡାର ଏସିଜି ଷ୍ଟାର୍ଟର୍ସ ପ୍ରଯୁକ୍ତି ଏହି ସ୍କୁଟରକୁ ବଜାରରେ ସବୁଠାରୁ ନିରବ ଷ୍ଟାର୍ଟିଂ ସ୍କୁଟର ମଧ୍ୟରୁ ଗୋଟିଏ କରିଥିଲା। ଜାପାନୀ ଅଟୋମେକର କମ୍ପାନୀ 124 cc engine ସହିତ ହୋଣ୍ଡା ଆକ୍ଟିଭା ମଧ୍ୟ ଲଞ୍ଚ କରିଛି। ଡିଜାଇନ୍ ଦୃଷ୍ଟିରୁ ଏହା 6G ସହିତ ସମାନ। ଶକ୍ତି ଦୃଷ୍ଟିରୁ ଏହା 8.18 HP power ଏବଂ 10.3 Nm torque generate କରେ। ଏହା ପ୍ରୋଗ୍ରାମଡ୍ ଏଫ୍ଆଇ ଏବଂ ଏସିଜି ସାଇଲେଣ୍ଟ ଷ୍ଟାର୍ଟର୍ସ ପ୍ରଯୁକ୍ତି ବିଦ୍ୟା ସହିତ ମଧ୍ୟ ସଜ୍ଜିତ। ବୈଶିଷ୍ଟ୍ୟ ଦୃଷ୍ଟିରୁ ମଧ୍ୟ ହୋଣ୍ଡା ଆକ୍ଟିଭାର 6G 125 cc ସହିତ ସମାନ। ତେଣୁ ଭାରତୀୟ ବଜାରରେ ଲଞ୍ଚ ହେବା ପରଠାରୁ ଆକ୍ଟିଭା ସହିତ ଏହି ସମଗ୍ର ଯାତ୍ରା ଥିଲା। ସମୟକ୍ରମେ ହୋଣ୍ଡା ଆକ୍ଟିଭା ଭାରତରେ ସବୁଠାରୁ ଲୋକପ୍ରିୟ ସ୍କୁଟର ପାଲଟିଲା। ଏହାର ଆହୁରି ଅନେକ କାରଣ ରହିଛି।